ଟିଟିଲାଗଡ଼ ସହରକୁ ଦୁଇ ଭାଗରେ ବିଭକ୍ତ କରୁଥିବା ରେଳ ଫାଟକ ଉପରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ 20 ବର୍ଷ ହେବ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ଓଭରବ୍ରିଜ୍ ନିର୍ମାଣ ପାଇଁ 2019 ମସିହାରୁ ଆରମ୍ଭ ହୋଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ 3 ମାସ ମଧ୍ୟରେ ବ୍ରିଜ୍ ଉପରେ ଗଡ଼ିବ ରେଳଗାଡ଼ି। କେବଳ ସେତିକି ନୁହେଁ, ଆଗାମୀ 3 ମାସ ମଧ୍ୟରେ ଅନେକ ଗୁଡ଼ିଏ ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯିବ ବୋଲି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ବିଶ୍ୱ ମହାମାରୀ କରୋନା ପ୍ରଭାବ କମିବାକୁ ଲାଗିବା ପରେ ଏବେ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ ଆଗେଇ ନେବା ନେଇ ଚାଲିଛି ସମୀକ୍ଷା ବୈଠକ। ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଏହିସବୁ କାର୍ଯ୍ୟର ସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି। ଏଥିମଧ୍ୟରୁ ଟିଟିଲାଗଡ଼ବାସୀଙ୍କ ମୁଖ୍ୟ ଦାବି ରହିଥିଲା ରେଳ ଫାଟକ ଉପରେ ଓଭରବ୍ରିଜ୍ ନିର୍ମାଣ କରିବା। 2009 ମସିହାରୁ ଫାଇଲ୍ ଖୋଲାଯାଇ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ସହ ଅସମ୍ପୂର୍ଣ୍ଣ ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ଦାବି ନେଇ କେତେ ଯେ ଧାରଣା, ରାସ୍ତାରୋକ ଓ ଆନ୍ଦୋଳନ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅବହେଳା ଯୋଗୁଁ କାର୍ଯ୍ୟ ସରିନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାୟ 60 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ତିଆରି ଚାଲିଥିବା ଏହି ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ଆଶାବାଦୀ ଅଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ପୌର ପରିଷଦ ସଭାଗୃହରେ ହୋଇଥିବା ଆଜିର ସମୀକ୍ଷା ବୈଠକରେ ପୂର୍ତ୍ତ ବିଭାଗ, ରେଳ ବିଭାଗ ତଥା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହ ଅନେକ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏନେଇ ମନ୍ତ୍ରୀ ଟୁକୁନି ସାହୁ ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସମେତ ଅନ୍ୟାନ୍ୟ ସମସ୍ତ ପଦାଧିକାରୀଙ୍କ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ପରିଦର୍ଶନ କରିଥିଲେ। ବହୁତ ଦିନରୁ ଆପଣମାନେ ଜାଣିଛନ୍ତି ଯେ ଅଟକିକି ପଡ଼ିଥିଲା, ଆମେ ହାୟର ଲେଭେଲରେ ମଧ୍ୟ କଥା ହେଲୁ ଏବଂ ଚିଫ୍ ସେକ୍ରେଟାରୀ ସାର୍ ମଧ୍ୟ ଏଥିପାଇଁ ଇଣ୍ଟରଭ୍ୟୁ କରିଥିଲେ ଏବଂ ଅଲରେଡ଼ି କାମଟା ବହୁତ ଜୋରରେ ଚାଲିଛି। ଏବେ ରେଲୱେଜ୍ମାନଙ୍କଠୁ ଆମେ ଗୋଟେ ଟାଇମ୍ ଲାଇନ୍ ମଧ୍ୟ ମାଗୁଛୁ, ଏ କାମଟା ବହୁତ ଖୁବ୍ ଶୀଘ୍ର କିଛି ମାସେ 2 ମାସ ଭିତରେ ଏଇଟା ପ୍ରାୟ ସରିବାର ଚାନ୍ସେସ୍ ରହିଛି।